ଜୋମାଟୋର ମାନେ ଗୋଟେ ଜିନିଷ ବେଶୀ ଖରାପ ଲାଗେ, ମାନେ ରାତିରେ ତୁମେ କାମ କରିବ, ଗୋଟେ କଷ୍ଟମରକୁ ୱେଟ୍ କରିବାର ଗୋଟେ ଲିମିଟ୍ ଥାଏ କି ନାହିଁ, ମାନେ ସେ କଷ୍ଟମର ଏପର୍ଯ୍ୟନ୍ତ ଆସିନାହିଁ, ତାଙ୍କର କ୍ୟାସ୍ ଅନ୍ ଡେଲିଭରି ଅଛି ଧର, ମାନେ ଏଇ ଭିତରକୁ ମୋତେ ଯିବାର ଅଛି। ଆଉ ଦେଖିପାରୁଥିବେ ଏଇଟା ସବୁ ଅନସେଫ୍ ଏରିଆ, ମାନେ ଏଇଠିକିନା ସେଫ୍ ନାହିଁ, ତଥାପି ମୁଁ ଯାଉଛି ଆଉ ତାଙ୍କୁ ଡେଲିଭରି କରିବାର ଅଛି। ତ ଦେଖିପାରୁଥିବେ ମାନେ ପୁରା ଅନ୍ଧାର, ଆଉ ଏମିତିଆ ରାତି 12ଟା ପରେ ଯଦି ଡେଲିଭରି କରିବ ଏଇଭଳିଆ ହଇରାଣ ହେବାକୁ ପଡ଼େ। ତ ଓକେ ସାଙ୍ଗମାନେ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ବଢ଼ିଆ ଆପ୍ଲିକେସନ୍ ନାଁ କହିବି, ଯେଉଁ ଆପ୍ଲିକେସନ୍ରେ ଆପଣମାନେ ଇନଷ୍ଟଲ୍ କରିକି ପଇସା ବହୁତ ସାରା ଇନକମ୍ କରିପାରିବେ। ତ ସେଇ ଆପ୍ଲିକେସନ୍ ନାଁଟା ହେଉଛି ଟାକ୍ସେଲ୍, ଆଉ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି। ମାନେ ସେ ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ ଆପଣମାନଙ୍କୁ 10 ଟଙ୍କା ଲଗେଇ 90 ଟଙ୍କା ପର୍ଯ୍ୟନ୍ତ ଜିତି ପାରିବେ। ଆଉ ଏଥିରେ ମଧ୍ୟ ଗିଭାୱେର ଅପସନ୍ ଚାଲିଛି, ମାନେ ଆପଣମାନେ ଯଦି ଏଇ ଗେମ୍ ଖେଳୁଛନ୍ତି ତାହେଲେ ଗିଭାୱେ ଜିତିପାରିବେ, ମାନେ 100,000 ଟଙ୍କା ପର୍ଯ୍ୟନ୍ତ ଗିଭାୱେ ଅଛି। ଆଉ ଡେରି କାହିଁକି, ତା ଭିଡ଼ିଓର ଲିଙ୍କ୍ ଅଛି, ଲିଙ୍କ୍ କ୍ଲିକ୍ କରିକି ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ, ଆଉ 100,000 ଟଙ୍କାର ୱିନିଂ ଅଛି ଗିଭାୱେ, ସେଇଟା ଜିତିପାରିବେ। ତ ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା, ଜଲ୍ଦି ଜଲ୍ଦି ଭିଡ଼ିଓ ଲିଙ୍କ୍ରେ ଅଛି, ଯାଇକି କ୍ଲିକ୍ କରିକି ଡାଉନଲୋଡ଼୍ କରନ୍ତୁ ଆପ୍ଲିକେସନ୍, ବହୁତ ବଢ଼ିଆ ଇନକମ୍ କରିପାରିବେ। ଯାହାର ପ୍ରେଡିକ୍ସନ୍ ଲେବୁଲ୍ ବହୁତ ହାଇ ଥିବ ସେ ନିହାତି ଭାବରେ ଏଇ ଆପ୍ଲିକେସନ୍ ବହୁତ ବଢ଼ିଆ ପଇସା ଇନକମ୍ କରିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଓକେ ଗାଇଜ୍, ଫାଇନାଲି ବି ଆସିକି ମୁଁ ଡ୍ୟୁଟିରେ ପହଞ୍ଚି ସାରିଲିଣି, ଆଉ ଗୋଟେ ଅର୍ଡ଼ର ବି ସରିଲାଣି ମୋର। ତ ଓକେ ସାଙ୍ଗମାନେ, ଏବେ ଆମ ଓଡ଼ିଆ ଭାଇ ଦେଖାଇଗଲେ ଦେଖିପାରୁଥିବେ, ଆଉ ତାଙ୍କର ମୋର ଗୋଟେ ଅଛି କାର୍ଡ଼, ତମ ଦେଖି ମାନେ ଗୋଟେ ଜାଗାରେ ଆମେ 2 ଜଣ ମେଳ ହେଇଗଲୁ। ଆଉ ଆମର ଅର୍ଡ଼ର ଥିଲା ଏଠିକିନା, ମୁଁ ତ ଅର୍ଡ଼ର ଡେଲିଭରି କରିସାରିଲିଣି, ଆଉ ସେ ଭାଇ ବି ଏବେ ଡେଲିଭରି କରିବାକୁ ଯାଉଛନ୍ତି, ବାଟିରେ ଦେଖାହେଇଗଲା। ମୁଁ କହିଲି ରୁହ, ଭିଡ଼ିଓଟା କରିବା, ତାପରେ ତମେ ଯିବ, ଆଉ ତାଙ୍କ ସହିତ ଭିଡ଼ିଓଟା କରୁଛି। ତାଙ୍କୁ ପଚାରେ କେତେ କ'ଣ ପଇସା କଲେ ଟିକେ ପଚାରିଦେବା, କେତେ କଲେ 600 ଟଙ୍କା। କେତେ ସମୟ ହେଲା, କେତେ ସମୟରେ କରିଛ, କେତେ ଘଣ୍ଟା ଯାହା ହେଲେ ହେବଣି? 5 ଘଣ୍ଟା। 5 ଘଣ୍ଟାରେ ସେ 600 ଟଙ୍କା କରିସାରିଲେଣି, ମୋର ତ ପଇସା ହେଇନି, ମୁଁ ତ ଏବେ ବାଟରେ ଆସିଲି, ଆଉ ସେ ଭାଇ ଦେଖା ହେଇଗଲେ। କ'ଣ କହିବ ଭାଇ, କହିଦେଲ ଚ୍ୟାନେଲ କ'ଣ ସବସ୍କ୍ରାଇବ କରିବ? କ'ଣ କିଛି ନାହିଁ, ସବସ୍କ୍ରାଇବ କର, ଫଲୋ କର, କମେଣ୍ଟ କର, ଆଉ ସେୟାର କର। ଆଉ ତାଙ୍କ ଗାଡ଼ି ଦେଖିପାରୁଥିବେ, ସେ ଅପଡ଼େଟ୍ ଗାଡ଼ି, ଆମେ ତ ଜାଣିଥିବ ଏଇ ଗାଡ଼ି। ଆଉ ମୋ ବ୍ୟାଗ୍ଟା ଚୋରି ହେଇଗଲା ଭାଇ, ମୋ ନୂଆ ବ୍ୟାଗ୍ଟା ଆସିଲା ଯେଉଁ। ହଉ ତମେ ଚାଲ, ଆମେ ଯିବା ଆଉ କାମ କରିବା। ଆଉ ସେ ତ ଭାଇ ଆମେ ଦେଖାହେଇଗଲେ। ତମର କେଉଁଟା ଭାଇ କହିଥିଲା ଆଉଥିରେ, ମାନେ ଘର ଜଳସର? ଜଳସର କେଉଁ ବାଟ? ଆରେ ବାଲେଶ୍ୱର ପାଖରେ ଜଳସର। ବାଲେଶ୍ୱର ପାଖରେ ଜଳସର, ଯେଉଁମାନେ ଦେଖୁଛନ୍ତି କମେଣ୍ଟ କରି ଜଣାଇଦେବେ ଯେ ଆମ ଭାଇ ବି ସେଠିକିନା କାମ କରୁଛନ୍ତି, ଆଉ ମୁଁ ବି କାମ କରୁଛି, ଏବେ ପଳେଇବି। ଆଉ ସେ ଭାଇ ତ ପଳେଇବେ, ହେଇ ବାଟ ଦେଖିପାରୁଛି, ସେ ବି ଚାଲିଲେ ମୋଡ଼ିଲେ। ଗୋଟେ ବଡ଼ ପାର୍କ ଟାଇପ୍ର ଆକ୍ଚୁଆଲ ଥିଲା, ଆଉ ଏଠିକିନା ତ ଆଇ କାର୍ଡ଼ ଗୋଟେ ଧରଉଛନ୍ତି, ଭିତରକୁ ଛାଡ଼ୁଛନ୍ତି। ବଢ଼ିଆ ବଢ଼ିଆ ବଢ଼ିଆ, ଏଇଭଳିଆ ଅପଡ଼େଟ୍ ହେବା ଦରକାର, କାହିଁକିନା କେହି ବି ମାନେ ବାହାର ଲୋକ ପଶିପାରିବେନି ବିନା ପରମିସନରେ। ଆଉ ଯେପର୍ଯ୍ୟନ୍ତ ଆଇ କାର୍ଡ଼ ତମ ବେକାରରେ ପଡ଼ିନି, ଯିଏ ମନ ଜାଣିବ ତମେ ମନ ଇଚ୍ଛା ପଶିଛ ଭିତରେ। ତ ବହୁତ ବଢ଼ିଆ ଗୋଟେ ସିଷ୍ଟମ୍ କରିଛନ୍ତି, ବହୁତ ଭଲ ଲାଗିଲା। ଆଉ ମୋତେ କାର୍ଡ଼ ଦେଇକି ଯିବାକୁ ପଡ଼େ, ତ ସେଇଟା ଆପଣମାନେ ଦେଖନ୍ତୁ କେମିତି ମୁଁ ଦେଇକି ଯାଏ। ତ ଏବେ ପହଞ୍ଚିଗଲି। ଏ କାର୍ଡ଼ କେଭେ ରଖ ନା, ଏ ଏସା ସିଷ୍ଟମ ପେ ହେଲେ ନାହିଁ କାଲା ଗେଟ୍ ପେ। ତ ଅର୍ଡ଼ରଟା ଏବେ ଦେଇଦେଲେ ଦେଖିପାରୁଥିବେ, ସେଠିକିନା ସିକ୍ୟୁରିଟି ଏମିତି ନିଅନ୍ତି, ଏମିତି ଦିଅନ୍ତି ଆଉ ଏମିତି ନିଅନ୍ତି, ଆଉ ଏମିତି କାମ ଚାଲିଛି। ଏବେ ଯିବା ବାହାରି ଅର୍ଡ଼ର ଡେଲିଭରି କରିଦେବା, ଆଉ ଗାଡ଼ି ଫାଡ଼ି ଯିବା ଯାଉଛି, ଦେଖିକି ଯିବା, ନହେଲେ ବାଡ଼େଇ ଦେବେ ପିଲେ ଆଗରେ ଗାଡ଼ି ଯାଉଛି ଦେଖିପାରୁଥିବେ। ଓ ଭାଇ, ଆଉ ଦେଖିପାରୁଥିବେ ଗୋଟେ ସିଷ୍ଟମ, ମାନେ କେମିତି ପଡ଼ିଛି ଆମ ସାଇକେଲ, ୟୁନୋ ସାଇକେଲ, ଏଇଠି ଗୋଟେ ସାଇକେଲ ପଡ଼ିଛି, ସମସ୍ତେ ନେଉଛନ୍ତି ସ୍କାନ୍ କରିକି। ଏଇଠି ଗୋଟେ ବି ପଡ଼ିଛି ସାଇକେଲ, ଏଇଠି ଗୋଟେ ବି ସାଇକେଲ ପଡ଼ିଛି। ଆଉ ଅଧିକ ସାଇକେଲ ହେଲେ କ'ଣ ହୁଏ ଜାଣିଛନ୍ତି ତ, ଏଇଭଳିଆ ହୁଏ ଆଉ, ବାହାରେ ଫୋପଡ଼ା ଫିଙ୍ଗା ହେବ ଆଉ ସାଇକେଲ ରାଗ। ତ ଓକେ ଗାଇଜ୍, ଜୋମାଟୋର ମାନେ ଗୋଟେ ଜିନିଷ ବେଶୀ ଖରାପ ଲାଗେ, ମାନେ ରାତିରେ ତୁମେ କାମ କରିବ, ଗୋଟେ କଷ୍ଟମରକୁ ୱେଟ୍ କରିବାର ଗୋଟେ ଲିମିଟ୍ ଥାଏ କି ନାହିଁ, ମାନେ ସେ କଷ୍ଟମର ଏପର୍ଯ୍ୟନ୍ତ ଆସିନାହିଁ, ତାଙ୍କର କ୍ୟାସ୍ ଅନ୍ ଡେଲିଭରି ଅଛି। ଆଉ ମାନେ ଆପଣମାନେ ଦେଖିଥିବେ ଏଠିନା କୁକୁର ଭୋକୁଥିଲେ କ'ଣ ପଳେଇଲେଣି, ମାନେ କଷ୍ଟମର ଏପର୍ଯ୍ୟନ୍ତ ଆସିବାର ନାହିଁ। ମାନେ ଦେଖ ଦେଖିପାରୁଥିବେ, ଦେଖିପାରୁଥିବେ ଭୋକ
ପାରୁଥିବେ କେହି କୁଆଡ଼େ ନାହାନ୍ତି, ଆଉ କେବଳ ମୋର ସାଇକଲଟା ଅଛି ଦେଖିପାରୁଥିବେ, ଆଉ ତାଙ୍କର କ୍ୟାସ୍ ଅନ୍ ଡେଲିଭରି ଅଛି। ଗୋଟେ କଷ୍ଟମରକୁ ୱେଟ୍ କରିବାରେ 5-7 ମିନିଟ୍ ୱେଟ୍ କରିବ, 10-15 ମିନିଟ୍ ୱେଟ୍ କଲେ ବହୁତ ବିରକ୍ତ ଲାଗିବ ନା। ତ ସେ କଷ୍ଟମର ମାନେ ଅଲଗା ପ୍ରକାର, 11:30 ରାତିରେ ଗୋଟେ ଜଣେ ଡେଲିଭରି ଆସିବ ଏଠିକିନା ବାହାରେ ଛିଡ଼ା କରିଦେଇକି, ଦେଖିପାରୁଥିବେ ଏମିତି ବାହାରେ ଛିଡ଼ା କରିଦେଇକି ସେ କେହି କୁଆଡ଼େ ଆସିବେନି। ଆଉ ଏଇଠି ଜାଣିପାରୁଥିବେ ମାନେ କେହି ବି ଆସିଲେ ବି କିଛି ବି କରିହେବନି, କାହିଁକି ନା ଏଠି କେହି କୁଆଡ଼େ ନାହାନ୍ତି, ଦେଖିପାରୁଥିବେ କେହି ବି କୁଆଡ଼େ ନାହାନ୍ତି। ବହୁତ ଦୁଃଖ ଲାଗେ ଏଇଟା, ମାନେ କାହିଁକିନା କଷ୍ଟମର ଏପର୍ଯ୍ୟନ୍ତ ବି ଆସିବାର ନାହିଁ। ତ ଏବେ ମାନେ ଏପର୍ଯ୍ୟନ୍ତ ବି ସେ କଷ୍ଟମର ଆସିଲେନି, ମାନେ ବହୁତ ସମୟ ହୋଇଗଲାଣି। ଏଇଟା କ୍ୟାନସଲ୍ କରିବି ବୋଲି ଭାବୁଛି, କ୍ୟାନସଲ୍ କରିବିନି, ସପୋର୍ଟକୁ ଫୋନ୍ କରିକି ଏଇଟା କ୍ୟାନସଲ୍ କରିବାକୁ ପଡ଼ିବ, କାହିଁକିନା ବହୁତ ସମୟ ଲେଟ୍ କରିଦେଲାଣି କଷ୍ଟମରଟା। ମୋତେ ଯିବାର ଅଛି, ଆଉ ଦେଖିପାରୁଥିବେ ଏଇଟା ସବୁ ଅନସେଫ୍ ଏରିଆ, ମାନେ ଏଇଠିକିନା ସେଫ୍ ନାହିଁ, ତଥାପି ମୁଁ ଯାଉଛି ଆଉ ତାଙ୍କୁ ଡେଲିଭରି କରିବାର ଅଛି। ତ ଦେଖିପାରୁଥିବେ ମାନେ ପୁରା ଅନ୍ଧାର, ଆଉ ଏମିତିଆ ରାତି 12 ପରେ ଯଦି ଡେଲିଭରି କରିବ ଏଇଭଳିଆ ହଇରାଣ ହେବାକୁ ପଡ଼େ। ଆଉ ମୋର ତ କରିଦେଇଛି କାହିଁକିନା ଲେଟ୍ ହୋଇଗଲା, ସେଥିପାଇଁ ଟିକେ ଏତେ ରାତି ହେଲାଣି, ନହେଲେ ନାହିଁ ମୁଁ ପଳାନ୍ତିଣି ଜଲ୍ଦି। ଆଉ ତାଙ୍କୁ ଏବେ ଫୋନ୍ କରିବା କଷ୍ଟମରକୁ, କାହିଁକିନା ଏଇଟା ଟିକେ ଅନସେଫ୍ ଏରିଆ, ଗୋଟେ ଗାଡ଼ିଟେ ଆଉଛି, ଆଉ ଶଳା ଗାଡ଼ିକେ ଠୋକି ଦେଇଛି ରେ, ଶଳା ଏ ଗାଡ଼ିଟା ଦେଖିପାରୁଥିବେ ଗାଡ଼ିଟା କିଭଳି ଠୋକି ଦେଇଛି, ଗାଡ଼ି ଫାଡ଼ି ଦେଖିବେ ଅନ୍ଧାର ପୁରା। ଏଇ ଭିତରେ ଆସିବା ପାଇଁ ଟିକେ ବହୁତ ଡର ଲାଗେ, କାହିଁକିନା ଏଇଟା ସବୁ ଅନସେଫ୍ ଏରିଆ, ଦେଖିପାରୁଥିବେ କେହି କୁଆଡ଼େ ନାହାନ୍ତି, ପୁରା ଅନ୍ଧାର। ଏବେ କଷ୍ଟମରକୁ ଫୋନ୍ କରିବି, ଏବେ ମୋ ଘରକୁ ଯାଉଛି, ଚାର୍ଜ କରିବି ସାଇକେଲରେ, ଆଉ ଘରକୁ ଯିବି। ବହୁତ ଆଜି ମୁଣ୍ଡ ଟେନସନ୍, ପଇସା ବି ଏତେ ହେଲାନି, ମୁଣ୍ଡଟା ବି ମୁଁ ଡେଲିଭରି କରିଦେଲି। ମାନେ ଏମିତିଆ କଷ୍ଟମର ଗୋଟେ ଖାଆନ୍ତି ମାନେ ମୁଣ୍ଡ ଖରାପ କରିଦେବେ। ଆରେ ତମର ଯଦି ଖାଇବା ନେବାର ନାହିଁ କ୍ୟାନସଲ୍ କରିଦେବ, ଆମକୁ ଛିଡ଼ା କରି ଲାଭ କ'ଣ, ଆମର ଟାଇମ୍ ୱେଷ୍ଟ ହେଉଛି ନା, ଆମେ ଯିବୁ ନା ଘରକୁ ପୁଣି ଅର୍ଡ଼ର ଡେଲିଭରି କରିସାରିଲା ପରେ ସେ ଛିଡ଼ା କରିଦେବେ, କହେ ରୁହ ଯାଉଛି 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 କହିକି 20 ମିନିଟ୍ ଛିଡ଼ା କରେ, ତ ଫାଇଦା କାହାର କହିଲ। ଲାଷ୍ଟକୁ ସେ ଦେଲେ ମୋତେ କ୍ୟାସ୍ ଅନ୍ ଡେଲିଭରି ଥିଲା ତାଙ୍କର, 125 ଟଙ୍କା ଥିଲା, ତ ସେ ମୋତେ 140 ଟଙ୍କା କରିକି ଦେଲେ। ରାତି 11:00-12:00 ପରେ ଯଦି ଏମିତି କଲେ ବହୁତ ଦୁଃଖ ଲାଗେ। ତ ଏବେ ମୁଁ ଯିବି ହେରି, ଏବେ ଆ ପରେ ଗୋଟେ ମୋର ମଲ୍ଟି ଅର୍ଡ଼ର ଆସିଲେ ଅଛି, ଗୋଟେ ଅର୍ଡ଼ର ପରେ ଆଉ ଗୋଟେ ଗୋଟେ ଅର୍ଡ଼ର ଅଛି, ତ ସେ ଅର୍ଡ଼ର ଡେଲିଭରି କରିବି, ଆଉ ସେକେଣ୍ଡ ଅର୍ଡ଼ର ଏବେ ଯାଉଛି ମଲ୍ଟି ଅର୍ଡ଼ର, ସେଟା ବି ଡେଲିଭରି କରିବି, ଆଉ ଏଠିକିନା ଦେଖିପାରୁଥିବେ। ତ ଓକେ ଗାଇଜ୍, ଫାଇନାଲି ଏବେ ମୁଁ ଘରକୁ ଫେରୁଛି, ଏବେ ତ ମେନ୍ ରୋଡ଼ ହୋଇସାରିଲାଣି, ଆଉ ଦେଖିପାରୁଥିବେ ଟିକେ ରୋଡ଼ଟା ଭଲ ନୁହଁ ଆକ୍ଚୁଆଲି, ଆଉ ଛାଡ଼ ଆଉ ଯାହା ଅଛି କରିବାକୁ ପଡ଼ିବ, ବହୁତ ଲେଟ୍ ହେଇଯିବ ଘରକୁ ଗଲାବେଳକୁ, କାହିଁକିନା ଏବେ ଜୋନ୍ ବାହାରେ ମୁଁ ଅଛି, ଆଉ ଜୋନ୍ ଭିତରକୁ ଗଲାବେଳକୁ ବହୁତ ଟାଇମ୍ ଲାଗିଯିବ। ତ ଓକେ ଗାଇଜ୍, ଆପଣମାନେ ଦେଖିଲେ ଯେ ଏମିତି ଆମେ ଯାଇକି ମାନେ ରାତିରେ ଡେଲିଭରି କରୁ, ମାନେ ବହୁତ ରାତି ହେଇଯାଏ ଗୋଟେ ଗୋଟେ ଡେଲିଭରି ପାଇଁ, ଗୋଟେ ଗୋଟେ କଷ୍ଟମର ପାଇଁ ଏମିତି ଲେଟ୍ ହୋଇଯାଏ, ଆଉ ସବୁବେଳେ ତ ଏମିତି ହେଉଛି, ଗୋଟେ ଗୋଟେ ଦିନ ହେଉଛି, ବହୁତ କଷ୍ଟ ଲାଗୁଛି। ତ ଆପଣମାନେ ଦେଖିଲେ କେମିତି କ'ଣ ଆମେ କରୁ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ତା'ପରେ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଏକ ନ୍ୟୁ ବ୍ଲଗ୍ରେ, ରହୁଛି, ଜୟ ଜଗନ୍ନାଥ।